ଘରୋଇ ଜମିରେ ସରକାରୀ ସ୍କୁଲ, ବ୍ୟକ୍ତିଗତ ମାଲିକାନାରେ ଥିବା ଜମି ଉପରେ ପ୍ରାଇମେରୀ ସ୍କୁଲ ନିର୍ମାଣର ଅଭିଯୋଗ। ଗଞ୍ଜାମ ଜିଲ୍ଲା ଛତ୍ରପୁର ତହସିଲ ଅନ୍ତର୍ଗତ ହରିପୁରରେ ଥିବା ଡମ୍ବରୁଧର ପ୍ରାଥମିକ ବିଦ୍ୟାଳୟ ଏକ ବ୍ୟକ୍ତିଗତ ମାଲିକାନାରେ ଥିବା ଜମି ଉପରେ ନିର୍ମାଣ ହୋଇଥିବାର ଅଭିଯୋଗ ଆସିଛି। ଉପୁଳାପୁଟି ମୌଜାର ପ୍ଲଟ ନମ୍ବର 1110। ଏହି ଜମିଟି ମୃତ ଏକାଦଶୀ ସାହୁଙ୍କ ନାମରେ ରହିଛି, କିନ୍ତୁ ଏହି ଜମି ଉପରେ ସରକାରୀ ଅନୁଦାନ ଖର୍ଚ୍ଚ ହୋଇ ସ୍କୁଲଟି ନିର୍ମାଣ ହୋଇଛି। ଆଉ ଅଭିଯୋଗ ଆଣିଛନ୍ତି ଏକାଦଶୀ ସାହୁଙ୍କ ବୋହୂ କନକ ସାହୁ। ଶ୍ୱଶୁରଙ୍କ ମୃତ୍ୟୁ ପରେ ସେହି ଜମି ଖଣ୍ଡକ ବିକି ପକ୍ଷାଘାତରେ ପୀଡ଼ିତ ସ୍ୱାମୀ ଓ ପୁଅଙ୍କ ଚିକିତ୍ସା କରାଇବେ ବୋଲି ଆଶା ରଖିଥିଲେ କନକ। ହେଲେ ପ୍ରଶାସନ ଏବଂ ଜମି ମାଫିଆମାନେ ଉକ୍ତ ଜମିକୁ କବ୍ଜା କରି ସରକାରୀ ସ୍କୁଲ ନିର୍ମାଣ କରିଥିଲେ। ଏହାର ବିରୋଧ କରିବାରୁ ଓଲଟା ତାଙ୍କୁ ଧମକ ମିଳିଥିଲା। ତେବେ ହାତରୁ ଜମି ଚାଲିଗଲା ପରେ ରୋଗାଗ୍ରସ୍ତ ସ୍ୱାମୀ ଏବଂ ପୁଅର ଚିକିତ୍ସା କେମିତି କରିବେ ତାକୁ ନେଇ ଏବେ ଚିନ୍ତାରେ। ଏନେଇ ସ୍ଥାନୀୟ ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ଏହାର ସମାଧାନ ହୋଇପାରିନାହିଁ। ତହସିଲଦାର କହିଲେ ସେଇଟା ତମେ ପାଇବ, ଯାଇକି ଦେଖିଲେ ଡେମାର୍କେସନ ପକା ହେଲା, ଡେମାର୍କେସନ କର କହିଲେ, ଡେମାର୍କେସନ କରିକି ତାପରେ ଜାଗା ଯାଇକିରି ସେଠି ମପାଜୁପା ହେଲା, କହିଲେ ହଁ ତମ ଜମି ଅଛି, ତମେ କଲେକ୍ଟରଙ୍କୁ ଜଣ, ଆମେ ଲେଖି ଦେଇଦେଉଛୁ। ସେଠାକୁ ଯାଇ ସବୁ ଲେଖା ହେଇକିରି ସବୁ କାମ ଛିଣ୍ଡେଇକିରି କାଗଜପତ୍ର ଧରିକି କଲେକ୍ଟରଙ୍କୁ ଜଣେଇଲି। କଲେକ୍ଟର ଯେ ସେଠାରେ କହିଲେ ହଁ ହଉ ମୁଁ ଠିକ୍ ଅଛି, ଜମିଟା ଅଛି, ମୁଁ ବୁଝିକି କହିବି। ତାପରେ ଆଉ କିଛି ଶୁଣିଲେନି, ଆଉ ଦୁଇ ଥର ତିନି ଥର କି ପାଞ୍ଚ ଥର ଗଲି ସେ ରିପୋର୍ଟ ପତ୍ର ଧରିକି, କିନ୍ତୁ କିଛି ଶୁଣିଲେନି। ଜାଗାଟାକୁ ବିକିକିରି କିଛି କରିବା ପାଇଁ ଚାହୁଁଥିଲୁ, କିନ୍ତୁ କିଛି କରି ହେଉନି, ସେ ଜାଗାକୁ ମାଡ଼ି ବସି ରଖିଛନ୍ତି। ସେ ସ୍କୁଲରେ ସେ ଜାଗାରେ ସ୍କୁଲ କରିଦେଇଛନ୍ତି, ଏମ୍ ଇ ସ୍କୁଲ ଆଉ ୟୁପି ସ୍କୁଲ ଦୁଇଟା ହେଇଛି। ସେ କଲେକ୍ଟରଙ୍କୁ ବି ଜଣା ହେଇଥିଲା, ସେ କିଛି ନିଷ୍ପତ୍ତି ନେଉନାହାନ୍ତି। ଏତିକି ଆମେ ଏତିକି ନିବେଦନ କରୁଛୁ ସରକାରଙ୍କୁ, ଆମ ଜାଗା ଆମକୁ ଫେରାଇ ଦିଅନ୍ତୁ। ସାଧାରଣ ଲୋକଙ୍କର ଜମିକୁ ହଡ଼ପ କରି ସରକାରୀ ସମ୍ପତ୍ତି ସରକାରୀ ସ୍କୁଲ କରିବା ନିଶ୍ଚିତ ରୂପେ ନିନ୍ଦନୀୟ। ଏଇ ଯେଉଁ ପରିବାରଟି ଡିଷ୍ଟ୍ରେସ୍ ଫ୍ୟାମିଲିଟେ ଅଛି, ସେଇ ଫ୍ୟାମିଲିର କଣ୍ଡିସନକୁ ଲକ୍ଷ୍ୟ ରଖି ସରକାର ନିଶ୍ଚିତ ରୂପେ ଏକାଦଶୀ ସାହୁଙ୍କର ଯେଉଁ ପରିବାର ଲୋକମାନେ ଅଛନ୍ତି ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛି। ତେବେ ଦୀର୍ଘ ଦିନ ଧରି ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେଲେ ସିନା କ୍ଷତିଗ୍ରସ୍ତ ହୋଇଥିବା କନକଙ୍କୁ ନ୍ୟାୟ ମିଳିଲା ନାହିଁ। ଅନ୍ୟପଟେ କନକଙ୍କ ଓକିଲଙ୍କ କହିବା କଥା, ତହସିଲଦାରଙ୍କଠୁ ନେଇ ଜିଲ୍ଲାପାଳ ସମସ୍ତେ ଭୁଲ ସ୍ୱୀକାର କରିସାରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିପାରିନାହିଁ। ପ୍ରଶାସନର ଅବହେଳା ଯୋଗୁଁ ଗରିବ ମହିଳା ଜଣକ ହନ୍ତସନ୍ତ ହେଉଛନ୍ତି। ତେବେ ଏ ସଂକ୍ରାନ୍ତରେ 5T ସଚିବଙ୍କୁ ଏକ ଚିଠି ମଧ୍ୟ କରିଥିବା କହିଛନ୍ତି। ଅନ୍ୟପଟେ ଅଭିଯୋଗ ଆସିଛି ଘଟଣାର ତଦନ୍ତ କରାଯାଏ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି। ଏକାଦଶୀ ସାହୁର ପୁଅ ସେ ଜଣେ ଭିନ୍ନ ପୁରା ସମ୍ପୂର୍ଣ୍ଣ ଅକ୍ଷମ, ଏବଂ ତାର ନିଜ ପୁଅ ସିଏ ବି ସମ୍ପୂର୍ଣ୍ଣ ଅକ୍ଷମ। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ସରକାର ଏଥିପ୍ରତି ତୁରନ୍ତ ଧ୍ୟାନ ଦିଅନ୍ତୁ, ଆଉ ସେ ଯେଉଁ ଗରିବ ପରିବାର ପ୍ରତି ଯେଉଁ ସ୍କୁଲ ହୋଇଛି ତା'ର କିଛି କ୍ଷତିପୂରଣ ଦେଲେ ସେ ପରିବାରଟା ଶାନ୍ତିରେ ଚଳିପାରିବ। ଆମକୁ ବି ଅଭିଯୋଗଟି ଆସିଛି, ସେଇଟା ବର୍ତ୍ତମାନ ଇନକ୍ୱାରୀ ଚାଲିଛି, ଇନକ୍ୱାରୀ ପରେ ହିଁ ଆମେ କିଛି କହିପାରିବା ତା ଉପରେ, ଯେହେତୁ ସିଭିଲ ରିଲେଟେଡ୍ କେସ୍, ତ ଯାହା ବି ଆସିବ ଇନକ୍ୱାରୀ ତାକୁ ଧରି ଆମେ କାର୍ଯ୍ୟାନୁଷ୍ଠାନ କରିବା। ତେବେ ଏଠି ପ୍ରଶ୍ନ ଉଠୁଛି, କେମିତି ଘରୋଇ ଜମିରେ ନିର୍ମାଣ ହେଲା ସରକାରୀ ବିଦ୍ୟାଳୟ? ବିଦ୍ୟାଳୟ ନିର୍ମାଣ ପୂର୍ବରୁ ବିଭାଗୀୟ କର୍ତ୍ତୃପକ୍ଷ କେମିତି ଜମିପଟା ଯାଞ୍ଚ କଲେ ନାହିଁ? ସବୁ ଜାଣିସାରିଥିଲେ ସୁଦ୍ଧା କାହିଁକି ମହିଳାଙ୍କୁ ମିଳୁନାହିଁ ନ୍ୟାୟ? ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।